ନମସ୍କାର, ମୁଇଁ ଅରୁଣ ମହାନନ୍ଦ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣଙ୍କୁ ସ୍ୱାଗତ ଜଣାଉଛେ। ଏ ଭିଡ଼ିଓରେ ଆୟୁଷ୍ମାନ କାର୍ଡର କେୱାଇସି କେନ୍ତା କରି ହେବା ମୁଇଁ ଆପଣଙ୍କୁ ବତଉଛେ। ତ ଭିଡ଼ିଓ କେ ବିଲକୁଲ ବି ସ୍କିପ୍ ନାଇଁ କରି ଭଲସେ ଦେଖିବେ ଆଉ ନିଜେ ମୋବାଇଲରେ ନିଜେ ବି କରିପାରିବେ। ତ କେନ୍ତା କରି କରୁଛନ୍ ଆପଣ ଧ୍ୟାନ ସେ ଦେଖୁନ୍। ଆଉ ଇ କେୱାଇସି କରବାର ମାନେ ଏଇଟା ଯେ ଯଦି ବି କେୱାଇସି ନାଇଁ କରିବେ ବୋଲେ ଆପଣ ଇନ ଇ କାର୍ଡଟା ଆକ୍ଟିଭ ନାଇଁ ଏକା ହୁଏ ଆଉ ଇ କାର୍ଡ ନାଇଁ ଚଲେ। ତେଲେ କେୱାଇସି କରବାର ବାଧ୍ୟତା ଏକା ଏ କାର୍ଡଟା। ତ ଚାଲ ଆପଣ ମୁଇଁ କେନ୍ତା କରି ବତଉଛେ ଆପଣଙ୍କୁ। ପ୍ରଥମେ ନିଜର ପ୍ଲେ ଷ୍ଟୋର କେ ଯାଉ। ପ୍ଲେ ଷ୍ଟୋର ରେ ଆପଣ ଆୟୁଷ୍ମାନ ଆପ୍ ବୋଲିକିରି ଅଛେ, ସେନ ସେ ଆପ୍ କେ ଡାଉନଲୋଡ କରୁନ୍। ମୁଇଁ ପ୍ରଥମେ ଆପ୍ କେ ଡାଉନଲୋଡ କରି ସାରିଛେ, ତ ମୁଇଁ ଓପନ କରି ଦେଖୁଛେ। ଓପନ କଲେ ସାରିଲା ପରେ ଆପଣ ଇନ ଦେଖୁନ୍ ଲଗଇନ ଅପସନ ଅଛେ, ଇ ଲଗଇନ ଉପରେ କ୍ଲିକ କରୁନ୍। ଲଗଇନ ଉପରେ କ୍ଲିକ କରି ସାରିଲା ପରେ ଆପଣ ଇନ ଦୁଇଟା ଲଗଇନ ଏସ୍ ଅଛେ, ଗୋଟେ ହେଲା ବେନିଫିସିଆରୀ, ଗୋଟେ ହେଲା ଅପରେଟର। ଅପରେଟର ଯେନ୍ଟା କି ସିଏସସି ଭାଇ ମାନଙ୍କର ଲାଗି, ଆଉ ଲଗଇନ ଯେନ୍ଟା ଅଛି ବେନିଫିସିଆରୀ ରେ ସେନେ ଆମେ ଆପଣ ବି କରିପାରିବେ ନିଜର ମୋବାଇଲ ରେ। ତ ଆପଣ ନିଜର ମୋବାଇଲ ରେ କରୁଛନ୍ ତ କେନ୍ତା କରୁଛନ୍ ଦେଖି ଦଉଛେ। ପହଲା ନିଜର ବେନିଫିସିଆରୀ କ୍ଲିକ କରୁନ୍, ତାପରେ ଇନ କ୍ୟାପଚା ଯେନ୍ଟା ଅଛେ କ୍ୟାପଚା ହେନ୍ତା ଦେଇଦଉଁ। କ୍ୟାପଚା ଦେଇ ସାରିଲା ପରେ ଆପଣ ନିଜର ମୋବାଇଲ ନମ୍ବର କେ ଆଡ୍ କରୁନ୍। ନା ନିଜର ମୋବାଇଲଟା ଆଡ୍ କରୁନ୍, ତାପରେ ଭେରିଫାଏ ଉପରେ କ୍ଲିକ କରୁନ୍। ଭେରିଫାଏ କଲା ପରେ ଆପଣଙ୍କ ଓଟିପି ଯିବା, ସେ ଓଟିପି ତା ଇନ ଦେଇଦଉନ୍। ଯେନ୍ତା କରୁଛେ ଆଜ୍ଞା ସେନ୍ତା କରିବେ। ତାପରେ ଇନ କ୍ୟାପଚା ଇନ ଫିଲ୍ଅପ୍ କରିଦଉନ୍। ତାପରେ ଲଗଇନ ଉପରେ କ୍ଲିକ କରୁନ୍। ଲଗଇନ କରି ସାରିଲା ପରେ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରି ସାରିଲା ପରେ ଆପଣଙ୍କୁ ଦେଖୁନ୍ ଏନ ସ୍କିମ୍ ଅଛେ, ସ୍କିମ୍ ଉପରେ ଟଚ୍ କରୁନ୍। ସ୍କିମ୍ରେ ଦେଖୁନ୍ ଏନ ସ୍ମାଇଲ୍ ଅଛେ, ପି ଏମ୍ ଜେ ୱାଇ ଅଛେ, ପି ଏମ୍ କେୟାର୍ସ ଅଛେ, ନମସ୍ତେ ଅଛେ, ତାପରେ ଆୟୁଷ୍ମାନ କ୍ୟାପ୍ ଅଛେ। ତ ଆପଣ ଇନ ଆୟୁଷ୍ମାନ ହେଲ୍ଥ କାର୍ଡର କେ ୱାଇ ସି କରବାର ଅଛେ, ତ ଆପଣ ପି ଏମ୍ ଜେ ୱାଇ ହିଁ କ୍ଲିକ୍ କରୁନ୍। ତାପରେ ଷ୍ଟେଟ୍ ନିଜର ଷ୍ଟେଟ୍ ସିଲେକ୍ଟ କରୁନ୍। ଷ୍ଟେଟ୍ ସିଲେକ୍ଟ କରି ସାରିଲା ପରେ ଆପଣ ନିଜର ସବ୍ ସ୍କିମ୍ ଯେନ୍ଟା ଯେନ୍ଟା କି ପି ଏମ୍ ଜେ ୱାଇ ସେଟା ହିଁ କ୍ଲିକ୍ କରୁନ୍। ତାପରେ ସର୍ଚ୍ଚ କଲା ପରେ ସର୍ଚ୍ଚ ବାଇରେ ଆପଣକେ ଆଧାର ଆଇବା, ଫ୍ୟାମିଲି ଆଇଡି ଆଇବା, ତାପରେ ଆପଣ ପି ଏମ୍ ଜେ ୱାଇ ଯେନ୍ଟା କି ଯେନ୍ କାର୍ଡ ଅଛେ ସେ କାର୍ଡ ଚୁଜ୍ କରିପାରିବେ। ଆପଣ ଯେନ୍ଟା ଠିକ୍ ଲାଗୁଛି ସେଟା କରିବେ। ତାପରେ ନିଜର ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ, ତାପରେ ଆଧାର ନମ୍ବର ଟାଇପ୍ କରିବେ। ଆପଣ ମୁଇଁ ତ ଆଧାର ନମ୍ବର କରିଛେ, ଯେହେତୁ ଆଧାର ନମ୍ବର ଟାଇପ୍ କରୁଛେ ନା, ଆଧାର ନମ୍ବର ଟାଇପ୍ କରିବେ। ଆଧାର ନମ୍ବର ଟାଇପ୍ କରି ସାରିଲା ପରେ ଆପଣ ଏଇନା କ୍ୟାପଚା ଫିଲ୍ଅପ୍ କରିଦଉନ୍। କ୍ୟାପଚା କଲା ପରେ ଫିଲ୍ଅପ୍ କରି ସାରିଲା ପରେ ସର୍ଚ୍ଚ କରୁନ୍। ସର୍ଚ୍ଚ କରି ସାରିଲା ପରେ ଆପଣଙ୍କୁ ଦେଖୁନ୍, ହଁ ସରି ଏଇଟା ମିଷ୍ଟେକ୍ ଅଛେ, ଆଉ ଥରେ କ୍ୟାପଚା, କ୍ୟାପଚା ଭଲ କରି ରଖିବେ। ସର୍ଚ୍ଚ କରୁନ୍। ସର୍ଚ୍ଚ କରି ସାରିଲା ପରେ ଆଜ୍ଞା ଆପଣ ରାସନ କାର୍ଡରେ ଯାହାର ଯାହାର ନା ଆଡ୍ ଅଛେ ସବକ ନାଁ ଇନ ପଲେଇ ଆଇବା। ତ ଏଇ ଜାଗାରେ ଆପଣ ଯାହାକେ ବି କେୱାଇସି କରିବେ, ଆପଣ ଫ୍ୟାମିଲିର ଯାହାକେ ବି କେୱାଇସି କରିବେ, ସେନ ଆପଣ ଡାଉନଲୋଡ୍ ଅପସନ୍ ଅଛେ, ସେ ଡାଉନଲୋଡ୍ ଜାଗାରେ କ୍ଲିକ୍ କରିବେ। ଡାଉନଲୋଡ୍ କ୍ଲିକ୍ କରି ସାରିଲା ପରେ ଆପଣ ଇନ ଅଥେଣ୍ଟିକେସନ୍ ଚାରିଟା ପ୍ରକାର ଅଛେ, ଆଧାର ଓଟିପି, ଆଇଆର୍ଏସ୍ ରେ, ତାପରେ ଫିଙ୍ଗର ପ୍ରିଣ୍ଟ ଆଉ ଫେସ୍ ରେ। ଆପଣଙ୍କ ଯେନ୍ଟା ଠିକ୍ ଅଛେ ସେଟା କରିବେ। ଆଧାର ଯଦି ମୋବାଇଲ ନମ୍ବର ଅଛେ ବୋଲେ ଭେରିଫାଏ କରୁନ୍, ଆଧାର ଓଟିପି ଯିବା। ଆଧାର ଦ୍ୱାରା ଆପଣ କେୱାଇସି କରିପାରିବେ, ଆଧାର ଓଟିପି ଦ୍ୱାରା। ତାପରେ ଏଇନା ଅଛି ପପଅପ୍ ଦିଶୁଛି, ସେନ ପପଅପ୍ ଆଲାଉ କରିବୁ। ଆଲାଉ କରି ସାରିଲା ପରେ ଟିକେ ପ୍ରୋସେସ କରିବା, ତାପରେ ଓଟିପି ଯିବା। ଗୋଟେ ହେଲା ବେନିଫିସିଆରୀ ଆଧାର, ଗୋଟେ ବେନିଫିସିଆରୀ ମୋବାଇଲ କେ। ତ ଆଧାରରେ ଆଧାର ଦଉନ୍ ଆର ବେନିଫିସିଆରୀ ଓଟିପି ବେନିଫିସିଆରୀ ଓଟିପି ଦେବେ, ମାନେ ଦୁଇଟା ଓଟିପି ଯିବା, ଗୋଟେ ଆଧାର ଗୋଟେ ବେନିଫିସିଆରୀ ଗୋଟେ। ध्यान से देवे, नहीं तो मिस्टेक ହେଇଯିବା। ଏଇ ଜାଗାରେ ଆଧାରରେ ଆଧାରଟା ଦେବେ ଆର ବେନିଫିସିଆରୀ ମୋବାଇଲ ଓଟିପିଟା ମାନେ ଲେଖା ହେଇছে, ଯେନ୍ତା ଲେଖା ହେଇছে ସେନ୍ତା ଦେବେ ଆପଣ। ତାପରେ ସବମିଟ କରନ୍ତୁ। ସବମିଟ କଲା ପରେ ଏଇନ ସକ୍ସେସଫୁଲି ହେଇଗଲା, your you have successfully authentication family. ତାପରେ ଡାଉନଲୋଡ କରୁନ୍। ଯଦି ଡାଉନଲୋଡ କରବା ଲାଗି ଚାହିଁବେ ତ ଡାଉନଲୋଡ କରିବେ। ତ ଆମକୁ ଡାଉନଲୋଡ କରବାର ନାଇଁ ନା, ପହଲା ରେଡିଓ ଇ କେୱାଇସି କରବାର ଅଛି, ଆମକୁ କେୱାଇସି ହିଁ କରବାର ଅଛି। ତ କେୱାଇସି ହିଁ କରବାର, କେୱାଇସି କରି ସାରିଲା ପରେ ଆପଣ ଡାଉନଲୋଡ କରିପାରିବେ। ଭିଡ଼ିଓ ଟିକେ ଲମ୍ବା ହଉଛେ, ଟିକେ ଅଧୈର୍ଯ୍ୟ ନି ହେବେ, କହି ଦଉଛେ। ଟିକେ ପ୍ରୋସିଡ ହଉଛେ, ଟିକେ ବିଳମ୍ବ ଲାଗୁଛେ। ଟିକେ ବି କଟା ଛଡା ନାଇଁ କରବା ଆଜ୍ଞା, ଯେନ୍ତା ଅଛି ସେନ୍ତା କରୁଛେ, ଆପଣଙ୍କୁ କିଛି ବି ଭିଡ଼ିଓ ଏଡିଟିଂ ନାଇଁ କରବା ବେଶୀ। ତାପରେ ଇନ ଦେଖିବେ, ଯାହାଟା ବି ଯଦି କେୱାଇସି କରିବେ ତାରଟା ସିଲେକ୍ଟ କରିବେ। ତାପରେ ସିଲେକ୍ଟ କରି ସାରିଲା ପରେ ଆପଣ ଇନ ପପଅପ୍ ଅଛି, ପପଅପ୍ ଦ୍ୱାରା ଏଲାଉ କରିବେ। ଆପଣ ଆଧାରରେ ଯଦି ମୋବାଇଲ ନମ୍ବର ଅଛି ବୋଲେ ଆଧାର ଓଟିପି ଦ୍ୱାରା ହିଁ କରିବେ, ନାଇଁ ତ ଫିଙ୍ଗରରେ କରିବେ। ତାପରେ ଓଟିପି ଯିବା, ଓଟିପି ହେନ୍ତା ସେମ୍ ଯିବା, ତମର ଆଧାର ହିସାବରେ ବି ଯିବା, ଗୋଟେ ବେନିଫିସିଆରୀ ହିସାବରେ ଦୁଇଟା ହିଁ ଓଟିପି ଯିବା। ତ ଯେନ୍ତା ଯାଇଛେ ମେସେଜ ସେନ୍ତା ଆପଣ ଟାଇପ କରୁନ୍। ଆରାମ ସେ କରିବେ, କହି ହଳବର ନାଇଁନ। ତାପରେ ପ୍ରୋସିଡ କରିବେ। ପ୍ରୋସିଡ କଲା ପରେ ଆପଣଙ୍କୁ ଏଇନା କ୍ୟାପଚର ଫଟୋ ଲେଖୁଛି, ଦେଖୁନ୍ ବେନିଫିସିଆରୀ ଫଟୋଗ୍ରାଫ। ତ ଆପଣ ଫଟୋଗ୍ରାଫ ନିଜ ରିସେଣ୍ଟର ବି ଦେଇପାରନ୍, ରିସେଣ୍ଟର ହିଁ ଦେଇପାରିବେ। ଆର ରିସେଣ୍ଟ ହିଁ ଦେବାର କଥା, ଯେହେତୁ ଇନ କେୱାଇସି ହଉଛେ, ମାନେ ଯାହାଟା ଆମେ ଦଉଛୁ, ମାନେ ଗଭର୍ଣ୍ଣମେଣ୍ଟ ତମକୁ କାର୍ଡ ଦେଲା, କାର୍ଡ ଦେଲା ପରେ ଆପଣଙ୍କୁ କେନ୍ତା କରି ଜାନବା ଯେ ଏ କାର୍ଡ ଇତାର ନାକେ ପାଇଲା ବୋଲିକରି। ତ ଯଦି ବି କେୱାଇସି କରିବେ, ନିଜର ଫେସଟା ଦେବେ ବୋଲେ ସେ ଜାଗାରେ ସିଓର ଏପ୍ରୁଭ ହେଇଯିବା, ସାଙ୍ଗେ ସାଙ୍ଗେ ଏପ୍ରୁଭ ହେଇଯିବା ଆଜ୍ଞା। ତ ନିଜର କ୍ୟାପଚରରେ ନିଜର ଫଟୋ ହିଁ ଦେବେ ଏନ। ତ କ୍ୟାପଚର କରୁନ୍ ନା ଫଟୋ ଦଉନ୍। ଫଟୋ ଦେଇ ସାରିଲା ପରେ ଆପଣଙ୍କୁ ଏଇନା ମୋବାଇଲ ନମ୍ବର ମାଗୁଛେ, ତ ନିଜର ମୋବାଇଲ ନମ୍ବର ଏଇନ ଟାଇପ କରୁନ୍, ହଡ଼ବଡ଼ି ନି ହେବେ, ଏନ୍ତା ଲେଖବା। ତାପରେ ପ୍ରୋସିଡ କରିଦେବା, ତାପରେ ଓଟିପି ଯିବା। ଓଟିପି ଦେଇ ସାରିଲା ପରେ ଆପଣ ନିଜ ରିଲେସନ ଦେଇପାରିବେ ଏନ, ରିଲେସନ ୱିଥ ଫ୍ୟାମିଲି ହେଡ୍। ତମର ଫ୍ୟାମିଲି ହେଡ୍ ଯେନ୍ ଅଛେ ଆପଣ ସେନ ଚୁଜ୍ କରିବେ। ତ ମୁଇଁ ବାପା ଅଛେ ତ ବାପା କରୁଛେ। ତାପରେ ତମର ଡେଟ୍ ଅଫ ବାର୍ଥ ଯେନ୍ତା ସେନ୍ତା ହେବା, ନିଜର ପିନ୍ କୋଡ୍ ଟା ଏନେ ଆଡ୍ କରିଦେବେ। ପିନ୍ କୋଡ୍ ଆଡ୍ କରି ସାରିଲା ପରେ ଷ୍ଟେଟ୍ ତ ଅଟୋମେଟିକ୍ ଅଛି ଓଡ଼ିଶା ଏକା। ତାପରେ ନିଜର ଡିଷ୍ଟ୍ରିକ୍ଟଟା ଏନ ଚୁଜ୍ କରିବେ। ଚୁଜ୍ କରିପାରିଲେ ଆପଣ ସହରରେ କି ଗାଁରେ ଅଛନ୍, ସେଟା ଆମର ତ ଗାଁରେ ଅଛନ୍, ସେତେବେଳେ ରୁରାଲ ଏରିଆ କରିଦେଉଛୁ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଆପଣ ବ୍ଲକଟା ଚୁଜ୍ କରୁନ୍ ଇନ। ବ୍ଲକ ଚୁଜ୍ କରି ସାରିଲା ପରେ ଆପଣ ନିଜର ଗାଁଟା କେନ୍ ଗାଁ ଚୁଜ୍ କରିବେ। ଗାଁ ଚୁଜ୍ କରି ସାରିଲା ପରେ ଆଜ୍ଞା ଆପଣ କେୱାଇସି ସବମିଟ୍ ହେଲା ପରେ ଆପଣ ନିହାତି କେୱାଇସି ଟା ହେଇଯିବା। ସବମିଟ୍ କରୁନ୍, ଠିକ ସେ ଦେଖିବେ ସବୁ କେନ୍ କେନ୍ଟା ଭୁଲ ଭୁଲା ନାଇଁ ବୋଲେ, ଭୁଲ ଭଲ ନାଇଁ ବୋଲେ ସବମିଟ୍ କରୁନ୍। ସବମିଟ୍ କରି ସାରିଲା ପରେ ଆପଣ କେୱାଇସି ଟା ମାନେ ଦେଖୁନ୍ ରେଡି, କେୱାଇସି କମ୍ପ୍ଲିଟ, ଆପଣ କେୱାଇସି ହେଇଗଲା, କମ୍ପ୍ଲିଟ ହେଇଗଲା। ତ ଆଶା କରମି ଏ ଭିଡ଼ିଓ ଭଲ ଲାଗବା, ଭଲ ଲାଗିଥିବା। ଯଦି ବି ଭଲ ଲାଗବା ବୋଲେ ନିଜର ହିସାବରେ ସବସ୍କ୍ରାଇବ କରିବେ। ଆଉ କିଛି ଭୁଲ ଭଟକା ଅଛି ବୋଲେ କହିପାରନ୍, ଆପଣ ନିଜର ବକ୍ତବ୍ୟ ଦେଇପାରିବେ ଆପଣ।